ସେମାନଙ୍କ ପାଇଁ ଦିନ ରାତି ସମାନ। ବର୍ଷା ଖରା କି ଶୀତରେ ସେମାନଙ୍କ ପାଇଁ ନୂତନତା ନଥାଏ। ଜୀବନ ସେମାନଙ୍କର ଏଇ ଅଛି ଏଇ ନାହିଁ। ସେମାନେ ସୀମାନ୍ତ ଜାଗ୍ରତ ପ୍ରହରୀ, ଦେଶର ସୁରକ୍ଷା କବଚ। ସେନା ଦିବସରେ ଆଜି ବୀର ଯବାନଙ୍କୁ ସଲାମ। ଆଜି 73ତମ ସେନା ଦିବସ। ଭାରତୀୟ ସେନାର ପରାକାଷ୍ଠା ଓ ପରାକ୍ରମର ସମ୍ମାନ ପାଇଁ ସେନା ଦିବସ ପାଳନ କରାଯାଇ ଆସୁଛି। ପ୍ରତିବର୍ଷ ଜାନୁଆରୀ 15ରେ ସ୍ଥଳ ସେନା ଦିବସ ପାଳନ ହୋଇ ଆସୁଛି। 1949 ଆଜିର ଦିନରେ ଭାରତ ଶେଷ ବ୍ରିଟିଶ କମାଣ୍ଡର ଇନ୍ ଚିଫ୍ ସାର୍ ଫ୍ରାନ୍ସିସ୍ ବୁଚରନ୍ଙ୍କ ଠାରୁ ଭାରତ ଫିଲ୍ଡ ମାର୍ଶାଲ କେ.ଏମ୍. କରିଆପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ। କରିଆପ୍ପା ଥିଲେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ସେନା ଦିବସରେ ଦେଶ ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ଆଜି ମଧ୍ୟ ଦେଶବ୍ୟାପୀ ସେନା ଶିବିରରେ ଏହି ଦିବସ ପାଳନ କରାଯାଉଛି। ସ୍ଥଳ ସେନା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯବାନଙ୍କୁ ସେନା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ଯବାନମାନଙ୍କ ପରିବାର ନିକଟରେ ସାରା ଦେଶ କୃତଜ୍ଞ ରହିବା ସହ ସେମାନଙ୍କ ଅଦମ୍ୟ ସାହସ, ଦେଶ ପ୍ରତି ରହିଥିବା ନିଷ୍ଠା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସିଡିଏମ୍ ବିପିନ୍ ରାୱତ। ଆଜି ସ୍ଥଳ ସେନା ଦିବସରେ ସବୁଠି ଶହୀଦମାନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର ଦିନରେ ଅବସରପ୍ରାପ୍ତ ଶହୀଦ ଯବାନଙ୍କ ପରିବାର ସେଦିନର ସ୍ମୃତିକୁ ମନେ ପକାଇଛନ୍ତି। ଜାମ୍ମୁ କାଶ୍ମୀର ଫଲୱାନା ଆତଙ୍କବାଦୀ ହମଲାକୁ ଇତିମଧ୍ୟରେ 2 ବର୍ଷ ପୂରିଲାଣି। ହେଲେ ଏହି ଘଟଣାକୁ ଭୁଲି ପାରିନାହାନ୍ତି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ପାରିଶିଖେର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କ ପରିବାର। ଖାଲି ତାଙ୍କ ପରିବାର ଲୋକେ ନୁହନ୍ତି, ଦେଶ ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ଗାଁ ଲୋକଙ୍କ ସହ ସାରା ଦେଶ ପ୍ରସନ୍ନକୁ ମନେ ରଖିଛନ୍ତି। ସରକାରୀ ସ୍ତରରେ ଯାହା ଆର୍ଥିକ ସହାୟତା ମିଳିବା କଥା ଶହୀଦଙ୍କ ପରିବାରକୁ ମିଳିସାରିଛି। ହେଲେ ପ୍ରଶାସନ କରିଥିବା କିଛି ଘୋଷଣା ଆଜି ମଧ୍ୟ ପୂରଣ ହୋଇପାରୁନଥିବା କହିଛନ୍ତି ଶହୀଦଙ୍କ ପରିବାର ଲୋକେ। ପ୍ରସନ୍ନ ସାହୁ ପଢ଼ିଥିବା ବିଦ୍ୟାଳୟକୁ ତାଙ୍କ ନାମରେ ନାମିତ ପାଇଁ ଘୋଷଣା କରାଯାଇଥିଲେ ବି ଏପର୍ଯ୍ୟନ୍ତ ହୋଇପାରିନି। ସେହିପରି ତାଙ୍କ ନାଁରେ ଶହୀଦ ପାର୍କ ମଧ୍ୟ ନିର୍ମାଣ କରାଯାଇପାରିନି, ଯାହା କେବଳ ଗ୍ରାମବାସୀଙ୍କ ସହଯୋଗରେ ଶହୀଦଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସେହିପରି ଗଲୱାନ ଘାଟିରେ ଚୀନ ସହ ରକ୍ତାକ୍ତ ସଂଘର୍ଷରେ ମୟୂରଭଞ୍ଜ ରାଇରାଙ୍ଗପୁରର ବଡ଼ଚମ୍ପାବଦା ଗାଁର ନୁଧୁରାମ ସୁରେନ ଶହୀଦ ହୋଇଥିଲେ। ଶହୀଦଙ୍କ ପରିବାର କହିଲେ, ପତ୍ନୀ ଏବଂ ତାଙ୍କ ଝିଅ 3 ଝିଅ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ନୁଧୁରାମ ଘରକୁ ଆସିଥାନ୍ତି। ତେଣୁ ମକର ସଂକ୍ରାନ୍ତି ଆସିଲେ ଭାରି ମନେ ପଡ଼ୁଥିବା କହିଛନ୍ତି ନୁଧୁରାମଙ୍କ ପରିବାର ଲୋକେ। ସମସ୍ତ ସରକାରୀ ସହାୟତା ମିଳିସାରିଥିବା କହିଛନ୍ତି ଶହୀଦ ନୁଧୁରାମଙ୍କ ପତ୍ନୀ। ଏପଟେ ଆଗକୁ ଇଞ୍ଜିନିୟର ହୋଇ ବାପାଙ୍କ ନାଁ ରଖିବେ ବୋଲି କହିଛନ୍ତି ଶହୀଦଙ୍କ ବଡ଼ ଝିଅ।